ସକାଳର ତିନୋଟି ମୁଖ୍ୟ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଧାର ଥିଲେ ମିଳିବଟି ମାଗଣା ସିଲିଣ୍ଡର। ଜାଣନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ବଡ଼ ଖବର। ଆପଣ କ'ଣ ଭାବୁଛନ୍ତି? ଯେଉଁମାନଙ୍କର ଆଧାର କାର୍ଡ ଅଛି ସେମାନଙ୍କୁ 3ଟି ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରୁଛନ୍ତି ସରକାର। କିନ୍ତୁ ଆଧାର କାର୍ଡଧାରୀଙ୍କୁ କିଛି ଦିଗ ବାବଦରେ ଜାଣିବାକୁ ପଡ଼ିବ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକୁ ସିଲିଣ୍ଡର ଗ୍ରାହକଙ୍କ କେୱାଇସି ସମ୍ପୂର୍ଣ୍ଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକ୍ରିୟା 8 ମାସ ଧରି ଚାଲିଛି। ଏପର୍ଯ୍ୟନ୍ତ ଜାରି ରହିଛି। ତେଲେଙ୍ଗାନାରେ ନିର୍ବାଚନ ପ୍ରତିଶ୍ରୁତିରେ 3ଟି ମାଗଣା ସିଲିଣ୍ଡର ପ୍ରଦାନ କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏହି କ୍ରମରେ ଯଦି କେୱାଇସି ପୂରା ନ କରିବେ ତେବେ ଗ୍ୟାସ୍ ମିଳିବ ନାହିଁ ବୋଲି ଲୋକମାନେ ଚିନ୍ତା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଠିକ ନୁହେଁ। ସେପଟେ କେନ୍ଦ୍ର ସରକାର କେୱାଇସି ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କେୱାଇସି କରିବାର ସମୟ ସୀମା ନାହିଁ। ଏହାର ଅର୍ଥ ଆମେ କେୱାଇସି ଏକ ନିରନ୍ତର ପ୍ରକ୍ରିୟା। କିନ୍ତୁ ଲୋକମାନେ ଅନୁଭବ କରୁଛନ୍ତି ଯେ ସେମାନେ ମାଗଣା ସ୍କିମ୍ ଅଧୀନରେ ସିଲିଣ୍ଡର ପାଇବେ ନାହିଁ। ଏହା ପୂର୍ବରୁ ସେମାନେ ସଂଘର୍ଷ କରି କେୱାଇସି ସମ୍ପୂର୍ଣ୍ଣ କରୁଛନ୍ତି। କିନ୍ତୁ ଗ୍ୟାସ୍ ବିତରକମାନଙ୍କ ନିକଟକୁ ଯାଇ କେୱାଇସି ସମ୍ପୂର୍ଣ୍ଣ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଏହି କାମ ଘରେ ବସି ସମ୍ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ଖବର, କେରଳ ନିଜର ପ୍ରାକୃତିକ ସୁନ୍ଦରତା, ପର୍ଯ୍ୟଟନସ୍ଥଳୀ ହେତୁ ଦେଶ ତଥା ଦେଶ ବାହାରେ ଲୋକପ୍ରିୟ ରହିଛି। କିଛି ଦିନ ହେବ କେରଳକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଖନନ ଏଠାରେ ଜଣେ ମହିଳା ବର୍ଷା ପାଣି ବାହାର କରିବା ପାଇଁ ମାଟି ଖୋଳୁଥିବା ବେଳେ ସେଥିରୁ ଏକ ସୁନାଭର୍ତ୍ତି ମାଟିହାଣ୍ଡି ବାହାରିଥିଲା। ଏହି ଘଟଣାଟି କେରଳର କନ୍ନୁର ଜିଲ୍ଲା ଚେଙ୍ଗଲସ୍ଥିତ ପରିପୋଇ ସରକାରୀ ହାଇସ୍କୁଲ ନିକଟରେ ଘଟିଛି। ସ୍କୁଲ ପରିସରରେ ଥିବା ଏକ ବଗିଚାରେ ବର୍ଷା ପାଣି ଯିବା ପାଇଁ ମହିଳା ଖୋଳୁଥିଲେ। ଗାଢ଼ା ଖୋଳୁ ଖୋଳୁ ମାଟି ଭିତରୁ ଏକ ମାଟିହାଣ୍ଡି ବାହାରିଥିଲା। ଏହି ହାଣ୍ଡି ଦେଖି ମହିଳା ଭୟଭୀତ ହୋଇଯାଇଥିଲେ। ଏହା ଭିତରେ କେହି ବୋଧ ହୁଏ କିଛି ବିସ୍ଫୋରକ ସାମଗ୍ରୀ ରଖି ଦେଇଥିବା ସନ୍ଦେହ କରି ସେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ଉକ୍ତ ମାଟିହାଣ୍ଡିକୁ ଜବତ କରିଥିଲା। ଜବତ ମାଟିହାଣ୍ଡିକୁ ପୁଲିସ ଖୋଲି ଦେଖିଲା ବେଳକୁ ସେଥିରେ 17ଟି ମୋତିର ମାଳା, 13ଟି ସୁନା ଲକେଟ, 4ଟି ମେଡେଲିମ୍, 5ଟି ପ୍ରାଚୀନ ମୁଦି, କାନଫୁଲ ଓ ହାରର ଏକ ସେଟ୍ ଓ ଅନେକ ରୂପାର କଏନ୍ ସାମିଲ ଥିଲା। ସବ ଇନ୍ସପେକ୍ଟର ଏମବି ସିଜୁଙ୍କ ଟିମ୍ ଉକ୍ତ ବସ୍ତୁକୁ ଜବତ କରି ନେଇଛି। ସମସ୍ତ ଘଟଣାକୁ କୋର୍ଟରେ ଦାଖଲ କରାଯାଇଛି। କୋର୍ଟ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କି ଏହି ସାମଗ୍ରୀଗୁଡ଼ିକର ଯାଞ୍ଚ କରିବେ। ଉକ୍ତ ଜବତ ସାମଗ୍ରୀଗୁଡ଼ିକ କେବେକାର ତାର ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ପ୍ରତ୍ନତତ୍ତ୍ୱ ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିଲା, ଏବେ ରତ୍ନ ଅଳଙ୍କାର ଗଣତି ମଣତିକୁ ଅପେକ୍ଷା। ଏସବୁ ଭିତରେ ମନକୁ ଆସୁଛି ଅନେକ ପ୍ରଶ୍ନ। ରହସ୍ୟମୟ ଭଣ୍ଡାର ଭିତରୁ ମିଳିବ କି ବିଭିନ୍ନ ଗଜପତି ରାଜ୍ୟ ଜୟ କରି ଆଣିଥିବା ଧନରତ୍ନ, ମୁକୁଟ ଓ ସିଂହାସନ? କେବଳ ପ୍ରଥମ ଓ ଦ୍ୱିତୀୟ ନୁହେଁ, ଜନଶ୍ରୁତି ଅନୁସାରେ ସମ୍ଭାବ୍ୟ ତୃତୀୟ କୋଠରୀ ଓ ଭୂତଳ ଗୁପ୍ତ ଭଣ୍ଡାରର ଅନୁସନ୍ଧାନ ମଧ୍ୟ ଆବଶ୍ୟକ ବୋଲି କହିଲେ ଐତିହ୍ୟ ଗବେଷକ। ଖୋଲିବୁ କି ରାଜରାଜେଶ୍ୱରଙ୍କ ରତ୍ନଭଣ୍ଡାରର ଅଭେଦ୍ୟ ରହସ୍ୟ? 5 ଦଶନ୍ଧି ପରେ ଉଦ୍ଧାର ହେବ କି ମୌର୍ମଣୀଙ୍କ ମହଣ ମହଣ ଅଳଙ୍କାର? ଭିତର ଭଣ୍ଡାରରେ ଥିବ କି ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ଭରା ସିନ୍ଦୁକ? ମିଳିବ କି ଗୁପ୍ତ ଭଣ୍ଡାର, 34 ମୁକୁଟ, ରଘୁନାଥ ବେଶ ଆଭୂଷଣର ସନ୍ଧାନ? ଇତିହାସ କହେ, ବିଭିନ୍ନ ସମୟରେ ଗଜପତି ମହାରାଜାମାନେ 46ଟି ରାଜ୍ୟ ଜୟ କରି ହାତୀ ପିଠିରେ ବୋହି ଆଣିଥିଲେ ବିପୁଳ ଧନରତ୍ନ, ଅଳଙ୍କାର, ରାଜମୁକୁଟ ଓ ସିଂହାସନ। ଆଉ ସେସବୁ ସମର୍ପି ଦେଇଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଦ ତଳେ, ଯାହାକୁ ରତ୍ନଭଣ୍ଡାର ଭିତରେ ଗଚ୍ଛିତ କରି ରଖାଯାଇଥିଲା ଅତି ଲୁକ୍କାୟିତ ଅବସ୍ଥାରେ। ତେବେ ଐତିହ୍ୟ ବିଶାରଦଙ୍କ ମତରେ ଏହି ରତ୍ନଭଣ୍ଡାରର ସିଂହଭାଗ ରହସ୍ୟ ଏବେ ବି ରହିଛି ଅବୋଧ୍ୟ ଓ ଅଭେଦ୍ୟ ରହସ୍ୟ ଘେରରେ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଏବେ ତଦାରଖ କମିଟି ରତ୍ନଭଣ୍ଡାରର କେବଳ ପ୍ରଥମ ଓ ଦ୍ୱିତୀୟ କୋଠରୀ ଖୋଲିବ ନା ସେଠାରେ ଆଉ କୌଣସି କୋଠରୀ ଅଛି ତାର ବି ସନ୍ଧାନ କରାଯିବ? ଐତିହ୍ୟ ଗବେଷକଙ୍କ ମତରେ ତୃତୀୟ କୋଠରୀ ଶେଷ ଥର ପାଇଁ କେବେ ଖୋଲାଯାଇଥିଲା ଏବଂ ତା ଭିତରେ କ'ଣ ଅଛି ସେ ସମ୍ପର୍କରେ କୌଣସି ବି ରେକର୍ଡ ନାହିଁ। ବହୁ ଦଶନ୍ଧି ତଳେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ରତ୍ନଭଣ୍ଡାର ସମ୍ପର୍କରେ ଦେଇଥିଲେ ଅନେକ ଚାଞ୍ଚଲ୍ୟକର ତଥ୍ୟ। କହିଥିଲେ, ରତ୍ନଭଣ୍ଡାରର ତୃତୀୟ କୋଠରୀରେ ଅଛି 34ଟି ମୁକୁଟ। ସେଠି ଆହୁରି ମଧ୍ୟ ଥାଇପାରେ ମହାପ୍ରଭୁଙ୍କ ଦୁର୍ଲଭ ରଘୁନାଥ ବେଶର ଅଳଙ୍କାର। କେବଳ ଏତିକି ନୁହେଁ, ଜନଶ୍ରୁତି ଅନୁସାରେ ରତ୍ନଭଣ୍ଡାର ଉପରକୁ ଯେତିକି ଅଛି
ଗୁପ୍ତ ଭଣ୍ଡାର ସେତିକି ମାଟି ତଳେ ବି ଲୁଚିଛି।